ନମସ୍କାର, ମୁଁ ଦିଗ୍ବି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖେ ଥିବା ବେଲ୍ ଆଇକନ୍କୁ ବଜାନ୍ତୁ, କାରଣ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟିକୁ ପ୍ରଥମେ ଦେଖିପାରିବେ। ବ୍ୟସ୍ତବହୁଳତା ଜୀବନରେ ଖରା ହେଉ ବା ବର୍ଷା, ମୁଣ୍ଡ ବ୍ୟଥା ସମସ୍ୟା ସବୁ ମନୁଷ୍ୟଠାରେ ଦେଖାଯାଇଥାଏ। ସର୍ବଦା ମୁଣ୍ଡ ବ୍ୟଥା ପାଇଁ ଔଷଧ ଖାଇବା ଶରୀର ପ୍ରତି କ୍ଷତିକାରକ ହୋଇଥାଏ। ଏହିପରି କ୍ଷେତ୍ରରେ ଆୟୁର୍ବେଦିକ ପଦ୍ଧତି ଓ ଘରୋଇ ଉପଚାର ଦ୍ୱାରା ମୁଣ୍ଡ ବ୍ୟଥାକୁ ମୁକ୍ତି ପାଇପାରିବେ। ଯଦି ଆପଣ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି, ଲବଙ୍ଗ ପାଉଡ଼ର ସହିତ ଲୁଣ ମିଶାଇ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାକୁ କ୍ଷୀର ସହିତ ମିଶାଇ ପିଇବା ଦ୍ୱାରା କିଛି ସମୟ ଭିତରେ ମୁଣ୍ଡ ବ୍ୟଥା କମ୍ ହୋଇଥାଏ। ରସୁଣ ବିଷୟରେ ଆପଣ ସାଧାରଣ ଜାଣିଥିବେ। ରସୁଣକୁ ଖାଇବାରେ ମସଲା ଭାବେ ବ୍ୟବହାର କରିହେଉଛି, କିନ୍ତୁ ରସୁଣ ଏକ ପ୍ରାକୃତିକ ମୁଣ୍ଡ ବ୍ୟଥା ନିରାକର ଔଷଧୀୟ। ରସୁଣ କିଛି ପାଖୁଡ଼ାକୁ ଛଡ଼େଇ ତାକୁ ପେଷ୍ଟ କରି ତା'ର ରସ ପିଅନ୍ତୁ, ଦେଖିବେ ଆପଣଙ୍କ ମୁଣ୍ଡ ବ୍ୟଥା ତୁରନ୍ତ କମିଯିବ। ଯଦି ଆପଣଙ୍କ ମୁଣ୍ଡ ବ୍ୟଥା ବହୁତ ଜୋରେ ହେଉଛି, ତାହେଲେ ଗଳା, କାନ୍ଧ, ମସ୍ତିଷ୍କ ମାଲିସ କରିବା ଦ୍ୱାରା ମୁଣ୍ଡ ବ୍ୟଥା କମିଥାଏ। ଯଦି ଆପଣ ମୁଣ୍ଡ ବ୍ୟଥା ସମସ୍ୟା ସବୁବେଳେ ଦେଖିବାକୁ ପାଉଛନ୍ତି, ସେଉରେ ଲୁଣ ଲଗାଇ ଖାଲି ପେଟରେ ଖାଆନ୍ତୁ। ଏହାପରେ ନଖ ଉଷୁମ କ୍ଷୀର ପିଇବା ଦ୍ୱାରା କିଛି ଦିନ ପରେ ଏହି ସମସ୍ୟାରୁ ମୁକ୍ତି ପାଇବେ। ତୁରନ୍ତ ମୁଣ୍ଡ ବ୍ୟଥା କମାଇବା ପାଇଁ ଏକ କପଡ଼ାରେ ବରଫ ଖଣ୍ଡ ରଖି ତାକୁ 10 ମିନିଟ୍ ପର୍ଯ୍ୟନ୍ତ ମାଲିସ କରନ୍ତୁ ମୁଣ୍ଡ ଉପରେ, ଦେଖିବେ ଆପଣଙ୍କ ମୁଣ୍ଡ ବ୍ୟଥା କମିଯିବ। ମୁଣ୍ଡ ଯଦି ଭାରି ଭାରି ଲାଗୁଛି, ତେବେ ଅଦା, ଲବଙ୍ଗ, ଅଳେଇଚ ଚାହା କରି ପିଅନ୍ତୁ, ଦେଖିବେ ଆପଣଙ୍କ ମୁଣ୍ଡ ବ୍ୟଥା ଆରାମ ଲାଗିବ ଏବଂ ମୁଣ୍ଡ ବ୍ୟଥା କମିଯିବ। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।